ଚାଷୀଙ୍କୁ ଧୋକା, ଚାଷୀଙ୍କ ଜୀବନ ସହ ଖେଳ, ଆଉ ଖେଳ ଖେଳି ଏବେ ଚର୍ଚ୍ଚାରେ ସମବାୟ ବିଭାଗ। ସାରା ରାଜ୍ୟରେ ଚାଷୀ ଲୁଟ୍ର ଶିକାର ହେଲେ ସରକାର ସାଜିଛନ୍ତି ନିଦା ବିଷ୍ଣୁ। ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ ଗୁରୁଡ଼ିଝାଟିଆ ସମବାୟ ସ୍କାମ ପରେ ଏବେ ଚର୍ଚ୍ଚାରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ। ବ୍ୟାଙ୍କରେ 115 କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହେଲେ ଢୋଲ ଭିତରେ ମୂଷା ଭଳି ଆତ୍ମସାତ ହୋଇଥିବା ଟଙ୍କା ପଛରେ ବ୍ୟାଙ୍କର କିଛି ପୂର୍ବତନ କର୍ମଚାରୀ ଓ ବଡ଼ ନେତାମାନେ ରହିଛନ୍ତି। ସଠିକ୍ ତଦନ୍ତ ପ୍ରକ୍ରିୟା ହେବାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଇଏ ପିସି ନଉଛନ୍ତି, ରାଜ୍ୟ ସରକାର ସେଥିରେ ସମ୍ପୃକ୍ତ, ତେଣୁ ରାଜ୍ୟ ସରକାର ଉଞ୍ଚୁ କରିବେ କ'ଣ ପାଇଁ? ଆପଣ କିଛି ଦିନ ପୂର୍ବରୁ ଦେଖନ୍ତୁ, ସମବାୟ ମନ୍ତ୍ରୀଙ୍କୁ ବସେଇକି ତାଙ୍କ ଦଳର ବିଧାୟକ ସମବାୟର ଦୁର୍ନୀତି ହେଉଥିବା କଥା କହିଛନ୍ତି। ୟାଠୁ ଲଜ୍ଜାର ବିଷୟ କିଛି ନାହିଁ। ରାଜ୍ୟ ସରକାରକୁ ପାଣିରେ ଡୁବିଯିବା କଥା କି ତାଙ୍କର ମନ୍ତ୍ରୀ ତାଙ୍କର ବିଧାୟକ ମାନେ ଦୁର୍ନୀତି କଥାକୁ ଉଲ୍ଲେଖିତ କରୁଛନ୍ତି। ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କରେ ପୂର୍ବତନ 3 କର୍ମଚାରୀଙ୍କ ସମୟରେ କୋଟି କୋଟି ଟଙ୍କା ନିବେଶ କରାଯାଇଥିବାର ଅଭିଯୋଗ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଟଙ୍କା ନିବେଶ କରିବା ସମୟରେ କମିଟି ଗଠନ କରାଯାଇ ରିଜୋଲ୍ୟୁସନ ପାସ୍ କରାଯାଏ, ହେଲେ ସବୁକୁ ବେଖାତିର କରି ସେକ୍ରେଟାରୀମାନେ ଟଙ୍କା ନିବେଶ କରିଛନ୍ତି। ଏହାକୁ ନେଇ ରାଜ୍ୟ ସମବାୟ ସମିତି ସମୂହ ନିବନ୍ଧକ ବାଲେଶ୍ୱର ଉପନିବନ୍ଧକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହି ଅର୍ଥ ଆତ୍ମସାତର ଟିକ୍ନିକ୍ ତଦନ୍ତ କରି ବିଭାଗକୁ ଅବଗତ କରାଇବାକୁ ପତ୍ରରେ ଦର୍ଶାଯାଇଛି। ତେବେ କଥା ଉଠୁଛି, ପୂର୍ବତନ ସେକ୍ରେଟାରୀ ଥିବା ଜୈନିକ ଅଫିସରଙ୍କ ସମୟରେ 54 କୋଟି ଟଙ୍କା ନିବେଶ କରାଯାଇଥିଲା। ଏହି ତଦନ୍ତରେ ତାଙ୍କୁ ବ୍ୟାଙ୍କର ସୁପରଭିଜନ ଦାୟିତ୍ୱ ଦିଆଯାଇଛି ଓ ବର୍ତ୍ତମାନ ସେ ଜେନେରାଲ ମ୍ୟାନେଜର ଓଡ଼ିଶା ଷ୍ଟେଟ କୋପରେଟିଭ ବ୍ୟାଙ୍କରେ ଅଛନ୍ତି। ତଦନ୍ତ ଆଗକୁ କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ମୋର ନିବେଦନ ଯେ RBI ଆର ଇନକ୍ୱାରି କରନ୍ତୁ, ଏବଂ ଜଣେ ଓଡ଼ିଆ ଦକ୍ଷ ଅଫିସର RBIର ଗଭର୍ଣ୍ଣର ଅଛନ୍ତି, ସେ ଯଦି ଚାହିଁବେ ଇଏ ଗରିବ ଲୋକଙ୍କ ଯେଉଁ ପଇସା ସବୁ ବାଟମାରଣ ହେଇଯାଉଛି ବା ଏମିତି ଜାଲିଆତିରେ ଚାଲିଯାଉଛି, ସେଗୁଡ଼ା ଉଦ୍ଧାର ହେଇପାରନ୍ତା ଏବଂ ଦୋଷୀ ଦଣ୍ଡ ପାଇପାରନ୍ତା। ମୋତେ ରାଜ୍ୟ ସରକାର ତରଫରୁ ଆସିଥିବାରୁ ଗୋଟେ ଚିଠି ହେଇଛି, ସେ ଚିଠି ଅନୁଯାୟୀ ଆମର ଯେଉଁ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋପରେଟିଭ ବ୍ୟାଙ୍କ ଯେଉଁ ଆମର ସରପ୍ଲସ୍ ଫଣ୍ଡ ରହୁଛି, ସେଇ ଫଣ୍ଡ ଗୁଡ଼ାକ ଆମର SLR ନନ୍ SLR ଇନଭେଷ୍ଟମେଣ୍ଟ ହେଉଛି, ସେଥିରୁ ଆମର 74 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିନାହିଁ। ଏଠି ଆମେ ଯେ ପ୍ରଫୁଲ୍ଲ ପଲେଇ ଯେ DO ପିଲା, ତାର ମାନେ ପ୍ରଭାବରେ ଏଠି ସୁସାଇଡ଼ ଚାଲିଛି, ଆଉ ତାକୁ କିଛି ରାଜନେତାମାନେ ତାକୁ ସାହାଯ୍ୟ କରୁଛନ୍ତି, ଯାହାକି ଅନ୍ୟ ଲୋକମାନେ ଦୁଃଖୀ ଦରିଦ୍ରମାନେ ଯେମାନେ ପଇସା ରଖିଛନ୍ତି ସେମାନେ ହଇରାଣ ହେଉଛନ୍ତି। ଏହାର ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ପ୍ରଶାସନ କୌଣସି ଏହାର ପଦକ୍ଷେପ ନେଉନି। MICS DRCS ARCS ସମସ୍ତେ ଆସିଲେ, କଲେକ୍ଟର ଇଭିନ୍ କଲେକ୍ଟର ଆସିଲେ, କଲେକ୍ଟର ପ୍ରତିଶ୍ରୁତି ଦେଲେ, କଲେକ୍ଟର ପ୍ରତିଶ୍ରୁତି ପାଣି ଗାର ହୋଇକି ରହିଗଲା। ଜିଲ୍ଲାପାଳ ମଧ୍ୟ ସମୟ ଦେଇକି ଆମକୁ 25-30 ମିନିଟ୍ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ପଣପଣାକୁ ସେ ଆସିବେ ଏବଂ ଚାଷୀମାନଙ୍କର ସମସ୍ୟା ସମାଧାନ କରିବେ ଏବଂ ଚାଷୀ କି ପ୍ରକାର ପଇସା ପାଇବେ ସେ ବାବଦରେ ସେ ଦୃଢ଼ୋକ୍ତି ଦେଇଛନ୍ତି। ଆମେ ତାଙ୍କୁ କହିଛୁ ଯଦି ଆଗାମୀ ଦିନରେ 15 ଦିନ ଭିତରେ ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ରାଜ୍ୟ ସରକାର ଚାଷୀଙ୍କ ସ୍ୱାର୍ଥ ଲାଗି ଯେଉଁ ସମବାୟ ବ୍ୟାଙ୍କ କରିଛନ୍ତି ତାହା ଆଜି ଚାଷୀଙ୍କ ଟଙ୍କା ଲୁଟିବାରେ ଲାଗିଥିବାର ଅଭିଯୋଗ। ରାଜ୍ୟରେ ଥିବା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଦୁର୍ନୀତି ଏବେ ସାମ୍ନାକୁ ଆସିଛି। 100 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଯାହା ଏବେ ଜଣାପଡ଼ିଛି। ତେବେ ଗୁରୁଡ଼ିଝାଟିଆ ସମବାୟ ବ୍ୟାଙ୍କର ଯେଉଁ ଦୁର୍ନୀତି ଥିଲା ତାହା ପରେ ପରେ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ପାଖାପାଖି 100 କୋଟିରୁ ଅଧିକ ଟଙ୍କା ଦୁର୍ନୀତି ହୋଇଥିବା ଯାହା ଜାଣିବାକୁ ମିଳିଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ମିଶି ଚାଷୀଙ୍କୁ ଶୋଷଣ କରିଥିବାର ଅଭିଯୋଗ ଗୁରୁଡ଼ିଝାଟିଆରୁ ଆସିଥିଲା। ଏପରିକି ଏନେଇ ପୂର୍ବତନ ସମବାୟ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ସମବାୟ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ଏପରିକି ଖୋଦ ଶାସକ ଦଳର ବିଧାୟକ ଧ୍ରୁବ ଚରଣ ସାହୁ ଓ ଶଶିଭୂଷଣ ବେହେରା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ସ୍କାମକୁ ନେଇ ମନ୍ତ୍ରୀଙ୍କୁ ଘେରିଥିଲେ। ରାଜା ସ୍ୱାଇଁ ଏଇ ଯେଉଁ ମାନଙ୍କୁ ଏଇ ଯେଉଁ 5-6 ଜଣଙ୍କୁ ଇଏ କରିଛି, ଆରେଷ୍ଟ କରିଛି, ସେମାନେ କିଛି ନୁହଁ, ଏମାନେ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ରାଜା ସ୍ୱାଇଁ ଏମାନଙ୍କୁ ଆରେଷ୍ଟ କରିବା ଆମର ଦାବି। ଏଇମାନେ ହେଉଛନ୍ତି କାହିଁକିନା ଯଦି ରାଜା ସ୍ୱାଇଁ ନ ଖାଇଥାନ୍ତେ ପଇସା, ସେ ରାଜା ବାବୁ ଯଦି ପଇସା ନ ଖାଇଥାନ୍ତେ ଚାଷୀମାନେ ଆପତ୍ତି କଲେ କାହିଁକି ଧକ୍କା ତଣ୍ଟି ଏବେ କୁଆ ମାରୁଛନ୍ତି, ତେକଳି ଜଳ ଜଳ ହେଇ ଦେଖାଯାଉଛି ରାଜା ସ୍ୱାଇଁ ଏହାର ପଇସା ଖାଇଛନ୍ତି ନିଶ୍ଚିନ୍ତ। ଏ କଥା ମୋ ଦୃଷ୍ଟି ଆସିଲା ପରେ ମୁଁ ଯେଉଁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ବ୍ୟକ୍ତିଗତ ଚିଠି ଲେଖିଥିଲି, ସେ ଚିଠି ଲେଖିଲା ପରେ ସିଏ ଜଣେ ଅଫିସରକୁ ପଠାଇଥିଲେ ବୋଲି ଶୁଣିଲି, ସିଏ ମଧ୍ୟ ନୁହାରି ଯାଇଥିଲେ, ଚାଷୀମାନେ ତାଙ୍କୁ ଭେଟିକି ସବୁ କଥା କହିଲେ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏଫଆଇଆର ହେଲା, ନିଜେ ଏଫଆଇଆର କଲେ,
କିନ୍ତୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଲା ନାହିଁ। ଲୋକଙ୍କ PDS ମାରି ଖାଇଗଲା, ସାର ବିକିଦେଲା, ତା ନାଁରେ ଅଡିଟ ରିକଭରି ଅଛି, ସିଏ ମଧ୍ୟ ମାନେ ଲୋକ ଦେଖାଇବା ସସ୍ପେଣ୍ଡ ହେଲା, ପୁଣି ଯାଇକି ଏଠୁ ଆଣିଲା ଆଗରୁ ଟ୍ରିବ୍ୟୁନାଲ ଗୋଟେ ଷ୍ଟେ ଆଣିକି ରହିଛି, କ'ଣ କି ଷ୍ଟେ ସେ କଥା ଏହା ସେ ଜାଣିଥିବେ ମୁଁ ଜାଣିନି। ସାରା ରାଜ୍ୟରେ ଚାଷୀଙ୍କୁ କରାଯାଉଛି ଶୋଷଣ, ଆଉ କ'ଣ ପାଇଁ ଚୁପ୍ ବସିଛନ୍ତି ସରକାର, ଏହାକୁ ନେଇ ଉଠିଛି ପ୍ରଶ୍ନ। ବିରଇନପୁର ସହ ବାଲେଶ୍ୱରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।